Paradip Port DLR and Contract Workers ଆସୋସିଏସନର ଆଜି ପ୍ରେସ୍ କନଫରେନ୍ସ ସଭାପତି ହିସାବରେ ମୁଁ ଡାକିଥିଲି। କିଛି ଦିନ ହେଲା ଯେଉଁ ବିବାଦ ଚାଲିଥିଲା, ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ, ପାରାଦୀପର ଏମଏଲଏ ଏବଂ ଓଡ଼ିଶାର ଶିଳ୍ପମନ୍ତ୍ରୀ ଏକ ଅଯଥା ବିବାଦ ସୃଷ୍ଟି କରାଉଥିଲେ ତାଙ୍କର କିଛି ଆଣ୍ଟି ସୋସିଆଲ ଲୋକଙ୍କୁ ଧରି। ସେ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭୁବନେଶ୍ୱର ଲେବର କମିଶନର ଅଫିସକୁ ପାରାଦୀପ Port DLR and Contract Workers ଆସୋସିଏସନର ଆଡଭାଇଜର ଆରଟିଆଇରେ ମାଗିଥିଲେ ଯେ ପାରାଦୀପ Port DLR and Contract Workers ଆସୋସିଏସନର ସଭାପତି ଏବଂ କର୍ମକର୍ତ୍ତା କେଉଁମାନେ ଅଛନ୍ତି ଏବଂ ଆରଟିଆଇରେ ମଧ୍ୟ ସିଏ କ୍ଲିଅର କଟ୍ ଲେଖିଛନ୍ତି। ତା ଦେହରେ ସଭାପତି ବାପି ସାର୍ଖେଲ, ଅରିନ୍ଦମ ସାର୍ଖେଲ ଏବଂ ସମୀର ବିଶ୍ୱାଳ ଅଛନ୍ତି ବୋଲି ଏବଂ କର୍ମକର୍ତ୍ତାଙ୍କ ନାଁ ଯେଉଁଟା ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେଇଛି ମଧ୍ୟ। ଆ ଦେହରେ ଆପଣମାନେ ଜାଣିପାରୁଥିବେ ଯେ କେଉଁ ଭଳିଆ ଷଡ଼ଯନ୍ତ୍ର ଶିଳ୍ପମନ୍ତ୍ରୀ କରୁଛନ୍ତି ଆସୋସିଏସନକୁ ଅକ୍ତିଆର କରିବା ପାଇଁ। ମୋର ତାଙ୍କ ପାଖରେ ଏତିକି ନିବେଦନ ଯେ ଡବଲ ଇଞ୍ଜିନର ସରକାର ଅଛି। ମୁଁ ଆଗେ ବି ଗଣମାଧ୍ୟମ ଆଗରେ ଏ କଥା କହିଥିଲି। ଡବଲ ଇଞ୍ଜିନର ସରକାର ଅଛି, ଆପଣଙ୍କୁ ପ୍ରଭୁ ଜଗନ୍ନାଥ କ୍ଷମତା ଦେଇଛନ୍ତି। ପାରାଦୀପ Port DLR and Contract Workers ଆସୋସିଏସନର ମେମ୍ବରମାନେ ଯେଉଁମାନେ 1000, 1200, 1500 ଡିଏଲ୍ଆର୍ ଭାଇମାନେ ଅଛନ୍ତି, ତାଙ୍କର ଉନ୍ନତି ପାଇଁ ଚିନ୍ତା କରନ୍ତୁ, ତାଙ୍କ ସଂଗଠନକୁ ଅକ୍ତିଆର ପାଇଁ ଚିନ୍ତା ନ କରି। ଆମେ ଗଣମାଧ୍ୟମ ଆଗରେ ଶିଳ୍ପମନ୍ତ୍ରୀଙ୍କୁ କହିବା ପାଇଁ ଚାହିଁବୁ ଯେ ଆମର ଆଭିମୁଖ୍ୟ ହେଉଛି ଲୋକଙ୍କର ଉନ୍ନତି, ସଭାପତି ନୁହଁ। ଯଦି ସିଏ କହିବେ ଯେ ଡିଏଲ୍ଆର୍ ଆସନର ସଭାପତି ମୋ ଲୋକ ହେଲେ ଡିଏଲ୍ଆର୍ ମାନଙ୍କର ଉନ୍ନତି ହେବ, ତାହେଲେ ମଧ୍ୟ ମୁଁ ଗଣମାଧ୍ୟମକୁ କହିବାକୁ ଚାହେଁ ଯେ ମୁଁ ରେଜିଗ୍ନେସନ ଦେବା ପାଇଁ ମଧ୍ୟ ରାଜି ଅଛି। କିନ୍ତୁ ଶ୍ରମିକଙ୍କର ଭବିଷ୍ୟତ ସହିତ, ଶ୍ରମିକଙ୍କର ପରିବାର ସହିତ, ଶ୍ରମିକଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ ସିଏ ଷଡ଼ଯନ୍ତ୍ର ନ କରନ୍ତୁ। ଡିଏଲ୍ଆର୍ ଆସନର ସଭାପତି ବଡ଼ କଥା ନୁହଁ। ଡିଏଲ୍ଆର୍ ଆସନ ତରଫରୁ ପାରାଦୀପ ବନ୍ଦର କ'ଣ ଦଉଛି, ସେଇଟା ହେଉଛି ଆଭିମୁଖ୍ୟ। ଆମର ବି ଲଢ଼େଇ ଚାଲିଛି ପାରାଦୀପ ବନ୍ଦର ସହିତ, କେମିତି ଡିଏଲ୍ଆର୍ ପିଲାମାନେ ରିଟାୟାରମେଣ୍ଟ ହେଲା ବେଳକୁ ଗୋଟାଏ ମାସର ଦରମା ପାଇ ଘରକୁ ଯାଉଛନ୍ତି। ଆମେ ଡିମାଣ୍ଡ ଦେଇଛୁ, ଡିଏଲ୍ଆର୍ ପିଲାମାନେ କେମିତି 15 ଲକ୍ଷ ଟଙ୍କା ରିଟାୟାରମେଣ୍ଟ କଲା ବେଳକୁ ପାଇବେ। ଆମେ ଡିମାଣ୍ଡ ଦେଇଛୁ, ପାରାଦୀପର ପୋର୍ଟ ମେଡିକାଲରେ ସେମାନେ ଟ୍ରିଟମେଣ୍ଟ କେମିତି ପାଇବେ। ଆମେ ଡିମାଣ୍ଡ ଦେଇଛୁ, ଗୋଟେ ପିଲା ରିଟାୟାର ହେଲା ପରେ ଯେମିତି ଗୋଟେ ଏମ୍ପ୍ଲୟି 3 ବର୍ଷ କଣ୍ଟ୍ରାକ୍ଟରେ କାମ କରିପାରୁଛି, ତାହେଲେ ଡିଏଲ୍ଆର୍ ପିଲାଟି କାହିଁକି ସେ ଜାଗାରେ କାମ କରିପାରିବ ନାହିଁ? ତ ଏଇ ସବୁ ବଡ଼ ବଡ଼ ଆଭିମୁଖ୍ୟ ନେଇ ଆମେ ଲଢ଼େଇ କରୁଛୁ। ଇଏ ଆଭିମୁଖ୍ୟକୁ ଡାଇଲ୍ୟୁଟ୍ କରି ତାଙ୍କ ଭବିଷ୍ୟତକୁ ନଷ୍ଟ ନ କରନ୍ତୁ ଶିଳ୍ପମନ୍ତ୍ରୀ। ଯଦି ଇଏ ଲଢ଼େଇରେ ସିଏ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆମେ ସ୍ୱାଗତ କରୁଛୁ। ଆସନ୍ତୁ, ସାମିଲ ହୁଅନ୍ତୁ। ଆମେ ତାଙ୍କର ଯୋଉ କ୍ଷମତା ଜଗନ୍ନାଥ ତାଙ୍କୁ ଦେଇଛନ୍ତି, ସେ କ୍ଷମତା 1000 1500 ଭାଇମାନଙ୍କର ଭଲ ଉନ୍ନତି ପାଇଁ ବ୍ୟବହାର କରନ୍ତୁ। କିନ୍ତୁ ଯୋଉ ଭଳିଆ ଭାବରେ ହୀନମନ୍ୟର ପରିଚୟ ଦଉଛନ୍ତି, ଯୋଉ ରୁଗ୍ନ ମାନସିକତାର ପରିଚୟ ଦେଉଛନ୍ତି, ଯୋଉଥିରେ ସେମାନେ ଡିଏଲ୍ଆର୍ ଆସୋସିଏସନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆ ଦେହରୁ ସିଏ ନିବୃତ୍ତ ରହିବା ଦରକାର।